लिंगराज मंदिर रे नीतिकांति बंद लिंगराज का जमीरु जबरदखल उच्छेद दाबी ने नीतिकांति बंद करिछंती सेवायत नुआगा मौजा गंगुआनाळ पाखरे थिबा जमीरु जबरदखल उच्छेद दाबी होईछे सकाळ 7 टारु मंदिर रो समस्त नीतिकांति बंद रहीछे एथि पई प्रशासन को दाई करिछंती पूजा पंडा निजोग ओ ब्राह्मण निजोग संपर्क करे अधिक सूचना देबा पई फोन लाइन रे जोडी होई छेंते हम प्रतिनिधि अमे रंजन सिंह अमे आज सकाळ 7 टारु महाप्रभु लिंगराज को नीतिकांति बंद रही छि जहां सूचना आसुछि दाबी कोन करू छंती सेवायत माने ମୋତେ ସବୁଠୁ ଗୋଟେ ବଡ଼ ବିଡ଼ମ୍ବନା କଥା ଯେତେବେଳେ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ପାର୍ବଣର ମାହୋଲ ଥିଲା ସେତେବେଳେ ପ୍ରଭୁ ଲିଙ୍ଗରାଜ ଯିଏକି ସବୁ ହସ୍ତାକ୍ଷରିତ ଦୈବତା ଯାହାଙ୍କ ଇଙ୍ଗିତରେ ଦୁନିଆର ସବୁ ଜିନିଷ ପରିଚାଳିତ ସେ ଆଜି ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ନୀତିକାନ୍ତି କରେ ଯାହା ସବୁଠୁ ଗୋଟେ ବିଡ଼ମ୍ବନା କହିଲେ କିଛି ଅତ୍ୟୁକ୍ତ ହେଉନି କିନ୍ତୁ ବଡ଼ ଯୋଉ ବ୍ରାହ୍ମଣ ନିଜକ ପୂଜା ପଣ୍ଡା ଯୋଉଭଳି ଅଭିଯୋଗ କରିଛନ୍ତି ଯେ ଯୋଉ ଜମି ଅଧିକରଣ କଥା କହିଛନ୍ତି କିନ୍ତୁ ବରୁ ନିଜକ ତାର ସ୍ପଷ୍ଟୀକରଣ ରଖିଛି ଯେ ସେଇ ସମ୍ପତ୍ତି ପୂର୍ବରୁ 50 ବର୍ଷ ପୂର୍ବରୁ ତାଙ୍କ ନାଁର ଯେତେମାନେ ମନ୍ଦିରର ସେବା କରୁଛନ୍ତି ତେଣୁ ତାଙ୍କୁ ସେଇ ଜିନିଷରେ ଆଲଟମେଣ୍ଟ କରାଯାଇଥିଲା କିନ୍ତୁ ସବୁଠୁ ବଡ କଥା ରହୁଛି ମୋତେ ବର୍ତ୍ତମାନ ଯେତେବେଳେ ଆମେ ମନ୍ଦିର ପ୍ରଶାସନ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ସମ୍ପୃକ୍ତ ଯେତେବେଳେ ଅଧିକ ରହିଥିଲେ ପ୍ରଦୀପ୍ତ ସାହୁ ସେ କହିଛନ୍ତି ଯେ ଇଏ ହଉଛି ଲିଙ୍ଗରାଜଙ୍କ ସମ୍ପତ୍ତି ଏବଂ ଘଟଣା ସମ୍ପର୍କରେ ସେ ନଜର ରଖିଛନ୍ତି ଏବଂ ଏଟିଏମ୍ ଏବଂ କମିଶନକୁ ଅବଗତ କରାଇଛନ୍ତି ଏବଂ କିପରି ଭାବରେ ଶୀଘ୍ର ନୀତିକାନ୍ତି ହେବ ସେଥିପାଇଁ ସେ ବରୁ ନିଜକ ଏବଂ ବରୁ ନିଜକୁ ଏବଂ ପୂଜାପଣା ନିଜକୁ ସେ ଅନୁରୋଧ କରିଛନ୍ତି ମୋତେ ଗୋଟେ ବଡ କଥା ଉଠୁଛି ଯେତେବେଳେ ଠାକୁରଙ୍କ କଥା ଉଠୁଛି ଅନୁରୋଧ କଥା କେତେ ଉଠିଲା ଅର୍ଥାତ୍ ଆମେ ନିଜେ ଖାଇବା ପିଇବା ବୁଲିବା ଆମେ ସବୁ କିଛି କରିବା କିନ୍ତୁ ଯାହା ଇଙ୍ଗିତର ସବୁ ପରିଚାଳିତ ସେ ଉପାସ ରହିବେ ନିଶ୍ଚିତ ଭାବରେ ବିଡ଼ମ୍ବର କଥା ଆଲୋଚନା ହଉ ପର୍ଯ୍ୟାଲୋଚନା ହଉ ଯେକୌଣସି କାମ ହଉ ସେ କଥା ସମାଧାନ ହବ କିନ୍ତୁ ନିଶ୍ଚିତ ଭାବରେ ଅମୀୟ ଏ ତ ଗୋଟେ ପରମ୍ପରା ହୋଇଗଲାଣି ଯେକୌଣସି ମନ୍ଦିରର କିଛି ବି ଯଦି ଅସୁବିଧା ଦେଖା ଦେଉଛି ତାହେଲେ ସେବାୟତ ମାନେ ଠାକୁରଙ୍କର ଖାଇବା ପିଇବା ସବୁ କିଛି ବନ୍ଦ କରିଦେଉଛନ୍ତି ତାଙ୍କର ନିତ୍ୟକର୍ମ ମଧ୍ୟ କିଛି କରାଉନାହାନ୍ତି ଏବଂ ଦାବି ଧରି ବସିସାରୁଛନ୍ତି ଯେତେବେଳେ ପ୍ରଶାସନ ଦାବି ପୂରଣ କରିବ ତାପରେ ଠାକୁରଙ୍କର ସବୁ କିଛି ସେମାନେ କରିବେ ଆମେ ବିଭିନ୍ନ ସ୍ଥାନରେ ଏ ଘଟଣା ମଧ୍ୟ ଦେଖି ଆସିଛେ ଏ ନଜିର ରହିଛି ତେବେ ଅମୀୟ ଜାଣିବା ପାଇଁ ଚାହିଁବୁ ଯେ ସେବାୟତ ମାନେ ପୂର୍ବରୁ ପ୍ରଶାସନ ସହିତ ଏ ସମ୍ପର୍କରେ କିଛି ଆଲୋଚନା କରିଥିଲେ ନା ହଠାତ୍ ଆଜି ନୀତିକାନ୍ତି ବନ୍ଦ କରିକି ଦାବି କରୁଛନ୍ତି ସବୁଠୁ ବଡ କଥା ଯେତେବେଳେ ଆମେ ପୂଜା ପଣ୍ଡା ଆଉ ବ୍ରାହ୍ମଣ ନିଜକ ପ୍ରତିକ୍ରିୟା ନେଇଥିଲୁ ସେ ତାଙ୍କୁ କହିବା କଥା କୋର୍ଟରେ କେସ୍ଟି ବିଚାରାଧୀନ ହୋଇଥିଲା କିନ୍ତୁ ଯେତେବେଳେ ବଡ଼ୁ ନିଜକ କମଳାକାନ୍ତ ବଡ଼ୁ ଯିଏ ନିଜକର ସମ୍ପାଦକ ସେ ତାର ଡିଗ୍ରୀ ଦେଖେଇଥିଲା ଆମକୁ ଯେ ପଟା ପୋତିର ଆରମ୍ଭ ଯେ ଡିଗ୍ରୀ ହୋଇଥିଲା ସେ ତାକୁ ଦେଖେଇଲେ ଅର୍ଥାତ୍ ଗୋଟିଏ ପଟେ ଅଭିଯୋଗ ଚାଲିଛି ଅନ୍ୟ ପକ୍ଷରେ ସେ ପ୍ରମାଣ ସହିତ ତାକୁ ତଥ୍ୟ ଉପସ୍ଥାପନ କରିଛନ୍ତି କିନ୍ତୁ ପ୍ରଶାସନ କେତେ ଜଲ୍ଦି ସେମାନଙ୍କର ଦାବି ପୂରଣ କରୁଛି ଏବଂ ଠାକୁରଙ୍କର ନୀତିକାନ୍ତି ସବୁ ଆରମ୍ଭ ହେଉଛି ତା ଉପରେ ନଜର ରଖନ୍ତୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଅମୀୟ ବହୁତ ବହୁତ ଧନ୍ୟବାଦ ଅମେ ରଞ୍ଜନ ସିଂହ ରହିଥିଲା ପ୍ରତିନିଧି ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ